ଦିନେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ରାୟଗଡ଼ାର ଝୁଲାପୋଲ, ଯାହା ଗତ କିଛି ବର୍ଷ ହେଲା ଡେଥ୍ ଜୋନ୍ରେ ପରିଣତ ହୋଇଛି। ଝୁଲାପୋଲ ବୁଲିବାକୁ ଆସି ନାଗାବଳୀ ନଦୀ ଗର୍ଭରେ ଭାସି 17ରୁ ଅଧିକ ପର୍ଯ୍ୟଟକଙ୍କ ମୃତ୍ୟୁ ହେଲାଣି। ଅଗଷ୍ଟ ମାସରେ ଝୁଲାପୋଲ ବୁଲିବାକୁ ଆସି ବାପାଙ୍କ ସମ୍ମୁଖରେ ନାଗାବଳୀରେ ଦୁଇ ପୁଅ ଭାସିଯିବା ଭଳି ଅଘଟଣ ଘଟିଥିଲା, ଫଳରେ ପ୍ରଶାସନ ଝୁଲାପୋଲକୁ ସିଲ୍ କରିବା ସହ ଯାତାୟତ ଉପରେ ରୋକ ଲଗାଇଛି। ଗୁଜରାଟ ଘଟଣା ପରେ ନାଗାବଳୀ ଝୁଲାପୋଲର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଉଠିଛି। ପୂର୍ବରୁ ଝୁଲାପୋଲକୁ ପ୍ରଶାସନ ସିଲ୍ କରିଥିବା ବେଳେ ଉଚ୍ଚସ୍ତରୀୟ ବିଶେଷଜ୍ଞ ଟିମ୍ର ଯାଞ୍ଚ ପରେ ଝୁଲାପୋଲ ପର୍ଯ୍ୟଟକଙ୍କ ପାଇଁ ଖୋଲିବ କି ନାହିଁ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସ୍ୱଧାଦେବ ସିଂ। ଅଲରେଡ଼ି ସେ ଲୋକେସନରେ ଗୁଡ଼ାଏ ଦୁର୍ଘଟଣା ହୋଇଥିଲା ଆଗରୁ ବି, और से ब्रिज रो स्ट्रक्चरल इंटेग्रिटी पाई आमर इंजीनियर्स किछि किछि इश्यूज कंसर्न्स फ्लैग करी थिले, तो ताकु ध्यान रखी कि आमे से ब्रिज रो क्लोजर बहुत आगरु ऑलरेडी करी सारिछु। एंड ब्रिज को रेस्टोरेशन करबा पई तार स्ट्रक्चरल इंटेग्रिटी इंप्रूव करबा पई इंजीनियर्स माने प्रपोजल रेडी करी छेंती, सेटा हेला परे ही से खोला जिवो, ता पूर्वरु खोला जिवो। एबे द इंजीनियरिंग इनपुट हैज नॉट कम, सेटा आसिला परे आमे देखिबा कि तार रिपेयर केमिति करी होबो, करी के ताकु आउ थारे रिओपन कले भी किछि किछि आमको मैक्सिमम लोड केते अलाउ होबो एटा सब देखिला परे आमे डिसाइड करबो, एटा एबे चली छे आलोचना। ଅନ୍ୟପକ୍ଷେ ତାରବାଡ଼ ଡେଇଁ ବହୁ ଅମାନିଆ ପର୍ଯ୍ୟଟକ ପ୍ରଶାସନର ନିର୍ଦ୍ଦେଶକୁ ନ ମାନି ଝୁଲାପୋଲ ଉପରେ ବୁଲାବୁଲି କରିବା ସହ ନଦୀ ଗର୍ଭକୁ ଗାଧୋଇବା ପାଇଁ ଯାଉଛନ୍ତି, ଯାହା ଅଘଟଣର ମୁଖ୍ୟ କାରଣ। ବାରମ୍ବାର ତାଗିଦ ପରେ ମଧ୍ୟ ପର୍ଯ୍ୟଟକ ଏପରି କରୁଥିବାରୁ ନାଗାବଳୀ ଝୁଲାପୋଲକୁ ନେଇ ଏଯାବତ୍ ବିପଦ ଟଳିନି। ନଦୀ ଗର୍ଭରୁ 100 ଫୁଟ ଉଚ୍ଚତାରେ ନିର୍ମିତ ଝୁଲାପୋଲ ବୁଲିବା ପରେ ସଭିଏ ନଦୀକୁ ଯାଇ ଗାଧୋଇବା ସହ ପଥୁରିଆ ଶଯ୍ୟରେ ସେଲ୍ଫି ଉଠାଇଥାନ୍ତି। ପ୍ରତିବର୍ଷ ଝୁଲାପୋଲ ଓ ନାଗାବଳୀ ଅବବାହିକା ଅଞ୍ଚଳରେ ହାରାହାରି 6 ଜଣ ବୁଡ଼ି ପ୍ରାଣ ହରାଇଥାନ୍ତି। ରାୟଗଡ଼ା ବ୍ଲକର 8 ମାଓପ୍ରବଣ ପଞ୍ଚାୟତକୁ ସଂଯୋଗ ପାଇଁ ଆଇଏପି ଯୋଜନାରେ 1.5 କୋଟି ବ୍ୟୟରେ 2011 ନଭେମ୍ବରରେ ଝୁଲାପୋଲର ନିର୍ମାଣ ହୋଇଥିଲା। କର୍ଣ୍ଣାଟକର ଭାରତ ଗ୍ରାମ ସେତୁ ପ୍ରତିଷ୍ଠାନ ଚିଫ୍ ଗିରିଶ ଭରଦ୍ୱାଜଙ୍କ ଡିଜାଇନ୍ରେ ନିର୍ମିତ ହୋଇଥିଲା 151 ମିଟର ଲମ୍ବର ଝୁଲା ବ୍ରିଜ୍। ସମ୍ପୂର୍ଣ୍ଣ ଲୁହାତାରରେ ନିର୍ମିତ ଝୁଲାପୋଲ ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଏବେ ବିପଦ ସଙ୍କୁଳ ଅବସ୍ଥାରେ ରହିଛି। ରାୟଗଡ଼ାରୁ ନବୀନ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।